ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଜାଣିବା ମହାପ୍ରଭୁଙ୍କର ପଣସ ଚୋରି କଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଲୀଳାମୟ। ଭକ୍ତର ଅନାବିଳ ଭକ୍ତି ପ୍ରେମରେ ବିହ୍ୱଳ ହୋଇ ତାକୁ ସୁଖ ଦେବା ଉଦ୍ଦେଶ୍ୟରେ ବିଚିତ୍ର ଲୀଳା କରିବାରେ ସେ ସିଦ୍ଧହସ୍ତ। ଏକଥା ମହାପ୍ରଭୁ ଭକ୍ତ ବଳରାମ ଦାସଙ୍କୁ କହନ୍ତି, ଦାସେ, ମୋର ଆଜି ପାଚିଲା ପଣସ ଖାଇବାକୁ ପ୍ରବଳ ଇଚ୍ଛା ହେଉଛି। ପ୍ରଭୁଙ୍କ କାମନା ଶୁଣି ଭକ୍ତ କହିଲେ, ପ୍ରଭୁ, ଏଠାରୁ ଅଳ୍ପ ଦୂରରେ ଜଣେ ବ୍ରାହ୍ମଣଙ୍କ ବଗିଚାରେ ସୁମିଷ୍ଟ ପଣସ ପାଚିଛି। କିନ୍ତୁ ଆପଣ ତ ଗଛରେ, ପୁଣି ବ୍ରାହ୍ମଣ ନିଜେ ଜଗୁଆଳି। କଣ କରିବା? ଲୀଳାଧର ନଟବରଙ୍କୁ କଣ ଅସମ୍ଭବ? ପୁଣି ସେ କର୍ମରେ ତ ଶିରୋମଣି। ଗୋପପୁରରେ ତ ଗୋପୀମାନଙ୍କର ଲବଣୀ ଦହି ଚୋରି କରିବାରେ ତାଙ୍କର ନିତିଦିନିଆ କର୍ମ ଥିଲା। ଏପରିକି ସ୍ନାନରତ ଗୋପୀମାନଙ୍କର ପାଲଟା ବସ୍ତ୍ର, ଉଢ଼ା ଅନୁଢ଼ା ନିର୍ବିଶେଷରେ ଗୋପୀଙ୍ଗନାମାନଙ୍କର ଚିତ୍ତ ଯେ ଚୋରାଇବା ଆନନ୍ଦରେ ଆନନ୍ଦିତ ହଉଥିଲେ। ତାଙ୍କ ନିମତ ଏ ପଣସ ଚୋରି କି କଥା? ରଙ୍ଗ ଅଧରରେ ଚପଳ ସ୍ମିତ ହାସ୍ୟରେ ଛଟା ଖେଳାଇ ଚୋର ଶିରୋମଣି ପ୍ରଭୁ କହନ୍ତି, ଦାସେ, ଏଇଟା ମୋ ପାଇଁ କି ବଡ଼ କଥା, ଚୋରି କରି ଖାଇନବା? ତୁମେ ତ ମୋ ସାଙ୍ଗରେ ଅଛ ନା? ତେବେ ଆଜି ସନ୍ଧ୍ୟାରେ ଏ ଶୁଭ କାର୍ଯ୍ୟର ସମାପନ ହଉ। ବିଳମ୍ବିତ ସନ୍ଧ୍ୟାରେ ପ୍ରଭୁ ବଳରାମ ଦାସଙ୍କ ସହ ପଣସ ବଗିଚା ପାଖରେ ପହଞ୍ଚନ୍ତି। ଭାବମୟ ଲୀଳାରେ ତ ଭଗବାନ ଐଶ୍ୱର୍ଯ୍ୟ ବିଲୀନ ହୋଇଯାଏ। ଭକ୍ତକୁ ଆନନ୍ଦ ଦେବା ପାଇଁ ତା ସ୍ତରକୁ ଖସି ଆସନ୍ତି ସିଏ। ବ୍ରାହ୍ମଣ ଟିକେ ସନ୍ଧ୍ୟା କର୍ମ ପାଇଁ ଘରକୁ ଯାଇଥାନ୍ତି ଆଉ ଜଣେ ଲୋକଙ୍କୁ ଜଗାଇ ଦେଇ। ମାତ୍ର ତାର କଣ ଏତେ ଦାୟିତ୍ୱ? ଗ୍ରୀଷ୍ମ କାଳରେ ସନ୍ଧ୍ୟାରେ ମନ୍ଦ ଶୀତଳ ପବନ ପାଇ ତାର ଆଖି ଲାଖିଗଲା। ଜହ୍ନ ଆଲୋକ ଛିଟା ଛିଟା ହୋଇ ପଡ଼ୁଥାଏ। ଏଣେ ତେଣେ ଦୁଇଜଣ ପଣସ ଚୋରି ବଗିଚାରେ ଏ ସୁଯୋଗରେ ପଶିଗଲେ। ପଣସ ଗଛରେ ପାଚି ମହକୁଥାଏ। ଦାସେ ଗଛରେ ଚଢ଼ିଲେ, ମହାପ୍ରଭୁ ତଳେ ଠିଆ ହେଲେ କୋମଳ ପାତ୍ର ବିଛାଇ ତୋଳା ଫଳକୁ ଧରିବା ପାଇଁ। ଗୋଟାଏ ବଡ଼ ପାଚିଲା ପଣସ ତୋଳି ଦାସେ ଭଗବାନଙ୍କ ପାଖକୁ ତଳକୁ ପକାଇଦେଲେ। ମହାପ୍ରଭୁ ତ ବଡ଼ଖିଆ, ତାଙ୍କୁ ଗୋଟାଏ ତ ପାଇବନି। ତେଣୁ ଆଉ ଏକ ବଡ଼ ପାଚିଲା ଫଳ ଖୋଜିବାରେ ଲାଗିଲେ ସେ, ଛାଇ ଆଲୁଅ ମିଶା ପତ୍ର ଗହଳିରେ। ଜଗନ୍ନାଥ ତ କିଛି ସମୟ ପାଇଁ ଧୈର୍ଯ୍ୟ ଧରି ରହିଲେ। କିନ୍ତୁ ପାଚିଲା ପଣସର ସୁମିଷ୍ଟ ମଧୁର ବାସ୍ନା ଆଉ ସେ ସହିପାରିଲେ ନାହିଁ। ବିକଳ ହୋଇ ସେ ପଣସକୁ ଭାଙ୍ଗି କୋଷମାନ ଖାଇବାକୁ ଲାଗିଲେ। କେଇକ୍ଷଣ ମଝିରେ ପଣସଟା ଶେଷ ହୋଇଗଲା। ହେଲେ 60 ପଉଟି ଖାଇଲାବାଲାଙ୍କ ପେଟ କି ମନ କେଉଁଠି ପୂରୁଛି ଗୋଟାଏ ପଣସରେ? ବଳରାମ ଦାସ ଆଉ ଏକ ପଣସ ପକାଇଦେଲେ। ତାକୁ ବି ସେ ଉଦରସ୍ଥ କରିବାକୁ ଲାଗିଲେ। ପଣସ ଅଧା ଖିଆ ହୋଇଛି, ବଗିଚାର ମାଲିକ ଜଗୁଆଳି ଆସିବାର ପାଟି ଶୁଣାଗଲା। ମହାପ୍ରଭୁ ତ ତଳେ ଥାଆନ୍ତି। ନଟଖଟ ଲୀଳାମୟ ତୁରନ୍ତ ଭୋଜନ ଛାଡ଼ି ସେ କଣ୍ଟା ଝଟା ଦେଇ ବାଡ଼ ବଗିଚା ଡେଇଁ ପଳାଇଲେ। ହଁ, ଯା ପଳୟତି ସହ ଜୀବତି। ସୁଜୀନ ପୀତାମ୍ବର ବି କଣ୍ଟା ଲାଗି ଚିରିଗଲା। ଶ୍ରୀଅଙ୍ଗରେ କିଛି ଆଞ୍ଚୁଡ଼ା କ୍ଷତ ବି ହୋଇଗଲା। ଭଗବାନ ତ ପାର, ହେଲେ ଭକ୍ତ ବଳରାମ ତ ଗଛ ଉପରେ। ତରବରରେ ଗଛରୁ ଡେଇଁ ପଡ଼ିଲେ ଯେ ଗୋଡ଼ ହାତ ଗୋଡ଼ କିଛି ମୋଡ଼ି ହୋଇଗଲା। ସେ ବି ରକ୍ଷା ପାଇବା ପାଇଁ ପ୍ରଭୁଙ୍କ ପରି କଣ୍ଟାବାଡ଼ ଡେଇଁ ଯିବାବେଳେ ଅନୁରୂପ ଖଣ୍ଡିଆ ଖାବରା ହୁଅନ୍ତି। ମହାପ୍ରଭୁ ଆଗେ ଆଗେ ଆଉ ଦାସେ ତାଙ୍କ ପଛେ ପଛେ ଏକମୁହାଁ ହୋଇ ଦୌଡ଼ନ୍ତି ବଡ଼ ଦେଉଳକୁ। ଏଣେ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ସନ୍ଧ୍ୟା ଧୂପ ବେଳରେ ରତ୍ନସିଂହାସନରେ ନ ପାଇ ବ୍ୟସ୍ତ ବିବ୍ରତ ହୋଇ ପାଟ ଅଗଣାରେ ଇତସ୍ତତ ହୋଇ ବୁଲୁଥାନ୍ତି। ଆଉ ଠିକ୍ ଏ ସମୟରେ ଏଇ ଦୁଇଜଣ ଦୌଡ଼ି ଦୌଡ଼ି ଯାଇ ପହଞ୍ଚନ୍ତି। କି ବିଚିତ୍ର ବିଶେଷ ନଟନଗରଙ୍କର! ଶ୍ରୀଅଙ୍ଗ ମଳିନ କ୍ଷତବିକ୍ଷତ, ସର୍ବାଙ୍ଗ ଝାଳ ଜର୍ଜରିତ, ଦ୍ରୁତ ଗତିରେ ନିଃଶ୍ୱାସ ନେଉଥାନ୍ତି। ପୁଣି କନ୍ଧର ଉତ୍ତରୀୟ କେଉଁଠାରେ ଖସି ପଡ଼ିଛି। ଫୁଙ୍ଗୁଳା ଦେହରେ କଟିତଟର ପୀତବସ୍ତ୍ର ମାତ୍ର। ତାହା ପୁଣି ଚିରା ଆଉ କଣ୍ଟା ଝଟାରେ ପୂର୍ଣ୍ଣ। ଆପଣାର ଗୃହସ୍ୱାମୀ ପ୍ରାଣପତିଙ୍କୁ ଏ ଦଶାରେ ଦେଖି କପାଳରେ ହାତ ଦେଲେ ମହାରାଣୀ ଠାକୁରାଣୀ। ସାମାନ୍ୟ ରୋଷ ପ୍ରକାଶ କରି ପଚାରିଲେ, ପ୍ରଭୁ, ଏ ବିଚିତ୍ର ଦଶା କିପରି ଆପଣଙ୍କର? ପ୍ରଭୁ କେତେ ଆଉ କିପରି ଲୁଚେଇବେ? ପୁଣି ଦାସେ ତ ପାଖରେ ତଦ୍ରୂପ ଅବସ୍ଥାରେ ଦଣ୍ଡାୟମାନ। ଭକ୍ତ ତ ସରଳ, କହି ପକାଇଲେ ସବୁ କଥା। ସବୁ ଶୁଣି ଲକ୍ଷ୍ମୀଙ୍କ କ୍ରୋଧ ଆଉ କିଏ ଦେଖେ? ବର୍ଷି ଚାଲିଲେ ଜଗନ୍ନାଥଙ୍କ ଉପରେ। ଦାସେ ବି ବାଦ୍ ପଡ଼ିଲେନି। ଆଉ ଏ ଭଗବାନ ଯେମିତି ଅଖାଡ଼ୁଆ, ତାଙ୍କ ଭକ୍ତ ବି ସେମିତି। କେହି କାହାକୁ କମ୍ ନୁହନ୍ତି। କଥାରେ ପରା ଅଛି, ଶୁଣ୍ଢି ସାକ୍ଷୀ ମାତାଲ। ପ୍ରଭୁ ତ ତଳକୁ ମୁହଁ ପୋତି ପାଦ ନଖରେ ଭୂଇଁ ଚିରୁଥାନ୍ତି। ଭକ୍ତ ଆଉ ସହିପାରିଲେନି ପ୍ରାଣପ୍ରିୟ ଭଗବାନଙ୍କୁ ଗାଳି ଦେଖି। ରାଗରେ କହିଲେ, ମା, ତୁ ତ ବାଇ ଠାକୁରାଣୀ, ତୁ କ'ଣ ଜାଣିବୁ ଭକ୍ତ ଭଗବାନର ଭାବ? ଏ କଟାଳ ଶୁଣି ମହାଲକ୍ଷ୍ମୀଙ୍କ ରାଗ ତ ପଞ୍ଚମ। ଅଭିଶାପ ଦେଇଗଲେ ଭକ୍ତକୁ, ରେ ବଳରାମ, ତୁ ଶ୍ରୀକ୍ଷେତ୍ରରେ ପଞ୍ଚକୋଶ ଭିତରେ ମରିପାରିବୁ ନାହିଁ। ମୋର ଅଭିଶାପ ଅନ୍ୟଥା ହେବ ନାହିଁ। କାରଣ ପ୍ରାୟ ଭକ୍ତର କାମନା ଥାଏ ଶ୍ରୀକ୍ଷେତ୍ରର ପଞ୍ଚକୋଶ ମଧ୍ୟରେ ଦେହତ୍ୟାଗ କରି ବୈକୁଣ୍ଠ ଧାମ ଗମନ କରିବାକୁ। କାଳ ଗଡ଼ି ଚାଲିଲା। ବଳରାମ ଦାସ ଶ୍ରୀକ୍ଷେତ୍ର ବାହାରକୁ କୌଣସି କାର୍ଯ୍ୟରେ ଯାଇ ଫେରୁଥିବା ବେଳେ ରାସ୍ତାରେ ତାଙ୍କର କାଳପୂର୍ଣ୍ଣ ହେଲା। ଲକ୍ଷ୍ମୀଙ୍କ ଅଭିଶାପ ଫଳିଲା। ସେଠି ପଡ଼ିଯାଇ ସେ ଭଗବାନଙ୍କୁ ସ୍ମରଣ କଲେ ହୃଦୟରେ। ରତ୍ନ ସିଂହାସନ କମ୍ପିଲା। ମହାପ୍ରଭୁ ଜଗନ୍ନାଥ ଅସ୍ଥିର ହୋଇ ଯିବାକୁ ବାହାରି ପଡ଼ିଲେ ଭକ୍ତ ନିକଟକୁ। ମହାଲକ୍ଷ୍ମୀ ପ୍ରଭୁଙ୍କ ସାଙ୍ଗରେ ଚାଲିଲେ। ତତ୍କ୍ଷଣାତ୍ ଦୁହେଁ ପହଞ୍ଚିଗଲେ ବଳରାମ ଦାସଙ୍କ ସମୀପରେ। ନିଜ ଆରାଧ୍ୟ ଭକ୍ତଙ୍କ ବତ୍ସଳତା ଦେଖି ଆଖିରୁ ଝରି ପଡ଼ିଲା ଅଶ୍ରୁ। ଲକ୍ଷ୍ମୀ କହିଲେ, ଦେଖିଲୁ ନା ବଳରାମ, ମୋର ଶାପ ସତ୍ୟ ହେଲା। ଭକ୍ତ କହିଲେ, ମା, ତୁ ବଡ଼ ଭଳି। ଆପଣ ଦୁଇଜଣ ଯେଉଁଠି ପଞ୍ଚକୋଶ ତ ସେଇଠି। ତୋ ଶାପ ତ ମୋ ପାଇଁ ଆଶୀର୍ବାଦ ହୋଇଗଲା। ସାକ୍ଷାତରେ ମହାପ୍ରଭୁ ଆଉ ତତେ ଦେଖି ପ୍ରାଣ ଛାଡ଼ୁଛି। ଭଗବାନ ଶ୍ରୀଚରଣରେ ମସ୍ତକ ରଖି ଭକ୍ତ ସ୍ୱଦେଶ ତ୍ୟାଗ କରିବା ସହ ଦିବ୍ୟ ଧାମ ଗମନ କଲେ। ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଇଏ ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଇଥିବ। ନେକ୍ସଟ ଅଧ୍ୟାୟରେ ମୁଁ ପୁଣି ନେଇ ଆସିବି ଜଗନ୍ନାଥଙ୍କର ଏମିତି କିଛି କିଛି ନୂଆ କଥା। ରହିଲି, ଜୟ ଜଗନ୍ନାଥ, ନମସ୍କାର।